ଆଜ୍ଞା ନମସ୍କାର, ଆସନ୍ତୁ ଗୋଟେ ଗପ ଶୁଣିବା। କିନ୍ତୁ ଏ ଗପର ଶୀର୍ଷକ ମୁଁ ଏନେ କହିବିନି, ଗପଟି ଅଧା ହେଲା ବେଳକୁ ଆପଣ ଜାଣିଯିବେ ଗପର ଶୀର୍ଷକଟି କ'ଣ। ଗୋଟେ ଗାଁଟେ, ସକାଳ ପହର, ଗୋଟେ ପିଲା ଆସି ଡାକୁଛି, "ହୋ ଭାଇନା, ହୋ ଭାଇନା, କୁଆଡ଼େ ଗଲ ବା? ଆମ ଘରେ ଟିକେ ପୂଜା ପାଇଁ ଆସିବନି?" ଭାଇନା ମାନେ ବାବୁନା ଭାଇନା। ବୋଉ ଡାକିଲା, "ହରେ ବାବୁନା, ଯାଉନୁ ଟିକେ, ସେ ପୁଅଟା ଡାକୁଛି ତାଙ୍କ ଘରେ ପୂଜା କରିବା ପାଇଁ." ବାବୁନା କହିଲା, "ମୁଁ କୁଆଡ଼େ ଯାଇପାରିବିନି, ଯା." ବୋଉ କହିଲା, "ଗତ ଗୋଟେ ବର୍ଷ ହେଲାଣି ତୁ ପୂଜାପୂଜି ସବୁ ବନ୍ଦ କରିଦେଇଛୁ, ସେ ବୁଢ଼ା ମରିଗଲା ବୋଲି କ'ଣ ତୁ ନିଜ କାମ ଛାଡ଼ିଦେବୁ?" ବୋର ଏତିକି କଥା ଶୁଣିକି ବାବୁନାର ମନେ ପଡ଼ିଗଲା ଯେ ଆଜି ପାଖ ଗାଁ ମଉସାଙ୍କର ଶ୍ରାଦ୍ଧ। ବାବୁନା ଗାଧେଇ ପାଧେଇ ବାହାରିଲା ମଉସାଙ୍କ ଘର ଆଡ଼େ। ବାଟ ଚାଲୁ ଚାଲୁ କିଛି ପୁରୁଣା କଥା ମନେ ପଡ଼ୁଥିଲା ବାବୁନାର। ମଉସା ମାଉସୀଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ, ପୁଅଟି ସାନ, ଝିଅ ବାବୁନାର ସହପାଠୀ। ମଉସାଙ୍କର ଗୋଟେ ସଉଦା ଦୋକାନ ଥିଲା। ଗାଁରେ ଅନ୍ୟ ଦୋକାନ ଥିଲେ ବି ବାବୁନା ସେଇ ମଉସାଙ୍କ ଦୋକାନକୁ ଯାଉଥିଲା, କାଳେ ଟିକେ ତାଙ୍କ ଝିଅ ସାଙ୍ଗରେ ଦେଖା ହେଇଯିବ ବୋଲି। ମଉସା ମାଉସୀ ବାବୁନାକୁ ବହୁତ ସ୍ନେହ କରୁଥିଲେ। ଏମିତି ସମୟ ଗଡ଼ି ଚାଲିଲା, ଝିଅ ଓ ବାବୁନା ଗାଁ କଲେଜରେ ପାଠ ପଢ଼ିଲେ। ଥରେ କଥା ଆଳରେ ବାବୁନା ମଉସାଙ୍କ ଝିଅ ସାଙ୍ଗରେ ବାହାଘର କଥା ଉଠେଇଥିଲା, କିନ୍ତୁ ମଉସା ମାଉସୀ କାହିଁ କିଛି ସିଧାସଳଖ ଉତ୍ତର ଦେଲେନି, ବୋଧହୁଏ ଅଲଗା ଜାତି ପାଇଁ। ବାବୁନା ବି ଆଉ ସେ କଥା କେବେ ଉଠେଇନି। ମଉସାଙ୍କ ପୁଅ ବଡ଼ ହେଲା ପରେ କ'ଣ ଗୋଟେ ଯାନ୍ତ୍ରିକ ଶିକ୍ଷା ନେଇକି ବାହାର ରାଜ୍ୟରେ ଚାକିରି କରୁଥିଲା। ଏସବୁ ଭାବୁ ଭାବୁ ମଉସାଙ୍କ ଘର ହେଇଗଲା, ମାନେ ବାବୁନା ମଉସାଙ୍କ ଘର ପାଖରେ ପହଞ୍ଚିଗଲା। ମାଉସୀ ବାବୁନାକୁ ଦେଖିକି ଆଉ କୋହ ସମ୍ଭାଳି ପାରିଲେନି, ଭୋ ଭୋ ହେଇ କାନ୍ଦିଲେ। ସବୁ ପୁରୁଣା କଥା ଗପି ଚାଲିଲେ। ତାଙ୍କ ପୁଅ ବାହାର ରାଜ୍ୟରେ ଚାକିରି କରୁଥିଲା, ବର୍ଷେ ଦେଢ଼ ବର୍ଷ ହେବ ସବୁ ଠିକ୍ଠାକ୍ ଥିଲା। ହଠାତ୍ ଦିନେ ସେ ଜାଗାର ସୁରକ୍ଷା ବିଭାଗ ଫୋନ୍ କଲେ ଯେ ତାଙ୍କ ପୁଅ ଆତ୍ମହତ୍ୟା କରିଦେଇଛି ନା ବାହାର ରାଜ୍ୟରେ। ବୁଢ଼ାବୁଢ଼ୀ ପାଗଳଙ୍କ ଭଳିଆ ଦୌଡ଼ିଗଲେ ସେ ସହରକୁ। ପରେ ତଦନ୍ତରୁ ଜଣାପଡ଼ିଲା ଯେ ତାକୁ କିଏ ମାରିଦେଇଥିଲା। ସୁରକ୍ଷା ବିଭାଗ ହଠାତ୍ ସେ କେସ୍କୁ ବନ୍ଦ କରିବାକୁ ଚେଷ୍ଟା କଲା। ବୁଢ଼ାବୁଢ଼ୀ ବହୁତ ସୁରକ୍ଷା ବିଭାଗକୁ ଦୌଡ଼ିଲେ ଟିକେ ନ୍ୟାୟ ପାଇବା ପାଇଁ, କିନ୍ତୁ କିଛି ଲାଭ ହେଲାନି। କେତେ ଦିନ ଆଉ ବାହାର ରାଜ୍ୟରେ ରହିଥାନ୍ତେ? ବାହାର ରାଜ୍ୟରେ ରହିକି ସେଠି କେସ୍ ଲଢ଼ିବ? ଚୁପଚାପ ଘରକୁ ଫେରି ଆସିଲେ। ଘରକୁ ଆସିଲା ପରେ ଝିଅ ସେମାନଙ୍କୁ ଦେଖିକି ବହୁତ କାନ୍ଦିଲା। ଘରେ ପୁରା ଶୋକାକୁଳ ପରିସ୍ଥିତି। ଏମିତି 2 ବର୍ଷ ଗଡ଼ିଗଲା। ହଠାତ୍ ଦିନେ ଦିନେ ଝିଅ କୁଆଡ଼େ ବାହାରକୁ ଯାଇଥିଲା ଯେ କାହିଁ ଫେରିଲାନି। ମଉସା ମାଉସୀଙ୍କ ମୁଣ୍ଡ ଆଉ କାମ କରୁନଥିଲା, କାରଣ ପୁଅ ସାଙ୍ଗରେ ଯେଉଁ ଘଟଣା ହୋଇଥିଲା ସେଇଟା ମୁଣ୍ଡରୁ ଯାଉନଥିଲା। ବାବୁନାକୁ ଡାକିଲେ ଓ ଗଲେ ସୁରକ୍ଷା ବିଭାଗକୁ। ସୁରକ୍ଷା ସବୁ ଆଡ଼ୁ ସାଡ଼ୁ କଥା କହିଲେ। କ'ଣ କହିଲେ ନା, ସୁରକ୍ଷା ଲୋକ ସବୁ ଝିଅ ଘରକୁ ଫେରିନଥିଲା ବୋଲି, ମାନେ ବୁଝୁଥିବେ ଆଉ। ଶେଷରେ ମଉସା ଗୋଟେ ସୁରକ୍ଷାର ଗୋଡ଼ ତଳେ ପଡ଼ିକି କାକୁତି ମିନତି ହେଇ କହିଲା, "ଆଜ୍ଞା, କିଛି କରିହେବନି?"
ଆଜ୍ଞା କିଛି କରିହେବନି? ଆଉ ଏଇ ଗପର ଶୀର୍ଷକ ହେଉଛି ଆଜ୍ଞା କିଛି କରିହେବନି। ବହୁତ ଅନୁରୋଧ କଲାପରେ କିଛି କୁରଖିଆ ବାହାରିଲେ ସନ୍ଧାନରେ। ପୁରା ରାତି ବାବୁନା ମଉସା ମାଉସୀ କୁରଖିଆ ବିଭାଗରେ ବସିଥିଲେ। ସକାଳ ବେଳକୁ ଖବର ଆସିଲା ଯେ ଝିଅର ଶବ ମିଳିଛି। ତାକୁ ଦେଖିକି ମଉସା ମାଉସୀ ପାଗଳ ଭଳି ହୋଇଯାଇଥିଲେ। ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିଲା ଯେ ବଳାତ୍କାର ପରେ ମାରିଦେଇଛନ୍ତି କିଛି ଗୁଣ୍ଡା ତାକୁ। ତାପରେ ଆରମ୍ଭ ହେଲା ମଉସାଙ୍କର ସବୁଦିନିଆ କୁରଖିଆ ବିଭାଗ ଓ ନାନାଖିଆ ବିଭାଗକୁ ଯାତ୍ରା। ସେ କୁରଖିଆ ଭଳି ଆଉ ଗୋଟେ ବିଭାଗ ଅଛି ନାନାଖିଆ, ସବୁବେଳେ ଦୌଡ଼ିଲେ ଆଉ ଦୁଇଟା ବିଭାଗକୁ କାଳେ କିଛି ନ୍ୟାୟ ମିଳିଯିବ। ମଉସା ସବୁବେଳେ ଯାଇ ନେହୁରା ହୁଅନ୍ତି ଝିଅକୁ ଟିକେ ନ୍ୟାୟ ମିଳୁ ବୋଲି, କିନ୍ତୁ କିଛି ହେଲାନି। ଏମିତି କେତେ ମାସ ଗଡ଼ିଗଲା, ଅପରାଧୀ କିଏ ଧରା ପଡ଼ିଲେନି। ଦିନେ କୁରଖିଆ ବିଭାଗର ଜଣେ ବଡ଼ବାବୁ ଭାରି ବ୍ୟସ୍ତ ଥିଲେ। ସେତେବେଳେ ମଉସା ଯାଇ ପଚାରିଦେଲେ, ବଡ଼ବାବୁ ଉତ୍ତର ଦେଲେ, ଏଇନେ ନିର୍ବାଚନ କାମ ଚାଲିଛି, ତମେ ପରା ଆସ। ମଉସା କିନ୍ତୁ ସେଠୁ ନ ଆସି ପୁଣି ଥରେ ବଡ଼ବାବୁ କହିଲେ, ଆଜ୍ଞା 6 ମାସ ହୋଇଗଲାଣି, କିଛି କରିହେବନି, ଅପରାଧୀକୁ ଧରିହେବନି, ମୋ ଝିଅକୁ ନ୍ୟାୟ ମିଳିବନି। ଏତିକି ଶୁଣି ବଡ଼ବାବୁ ରାଗି ଗୋଟେ ଚାପୁଡ଼ା ପକେଇଲେ ମଉସାକୁ। ସେଦିନ ପରଠାରୁ ମଉସା ଆଉ କେବେ ସୁରକ୍ଷା ବିଭାଗକୁ ଯାଇନାହାନ୍ତି। ମାଉସୀଙ୍କ କଥା ଏଇଠି ରହିଲା, ମାଉସୀ ଏସବୁ କଥା ଗପୁଥିଲେ ବାବୁନା ଆଗରେ। କିଛି ସମୟ ପରେ ମାଉସୀ ପଚାରିଲେ, ଆରେ ବାବୁନା, ତୋର ଆଉ ମଉସାଙ୍କର ତ ବହୁତ କଥା ହେଉଥିଲ, ମୋତେ ଟିକେ କହିବୁ ସେଦିନ କ'ଣ ହେଇଥିଲା? ସେ ବୁଢ଼ାଟା ତ କିଛି କହିଲାନି। ଏ ପ୍ରଶ୍ନ ଶୁଣି ବାବୁନା କିଛି ସମୟ ଚୁପ୍ ରହିଲା, କିନ୍ତୁ ମାଉସୀ ବାଧ୍ୟ କରିବାରୁ କଥା ଆରମ୍ଭ କଲା ବାବୁନା। କୁରଖିଆ ଓ ନାନାଖିଆ ବିବାହ ଉପରେ ମଉସାଙ୍କର ବିଶ୍ୱାସ ଉଠିଯାଇଥିଲା, ମାନେ ଏ କଥାଟି ବାବୁନା କହୁଛି ମାଉସୀଙ୍କି। ତାପରେ ସେ ବାର୍ରେ ଯାଇକି ମଦ ପିଇବା ଆରମ୍ଭ କରିଦେଇଥିଲେ। ମଉସା, ମୁଁ ବହୁତ ଥର ମନା କରିଛି, କିନ୍ତୁ ପରେ ଜାଣିଲି କଥା କ'ଣ। ସେ ବାର୍ରେ ଦୁଇଜଣ ଲୋକଙ୍କ ସହ ମଉସାଙ୍କର ଦେଖା ହେଇଥିଲା। ମଉସା ଜାଣିଲେ ଯେ ସେମାନେ ବଡ଼ ଗୁଣ୍ଡା, ସେମାନେ ବଟି ଆଦାୟ କରନ୍ତି ଆଉ ଯିଏ ନଦେଲା ତାକୁ ମାରିଦିଅନ୍ତି। ମଉସା ସବୁବେଳେ ବାହାରକୁ ଯାଇ ଯାଇ ସେମାନଙ୍କ ସହିତ ପରିଚିତ ହେଇଯାଇଥିଲେ ଭଲ କରି, ଓ ସେମାନଙ୍କ ସହ ମିଶି ମଦ ପିଉଥିଲେ। ଏମିତି ଗୋଟେ ମାସ ଚାଲିଗଲା। ଦିନେ ସେ ଦୁଇଟା ଲୋକ ବହୁତ ମଦ ପିଇ ଦେଇଥିଲେ। ମଉସା ସେମାନଙ୍କୁ କହିଲେ ଯେ ତାଙ୍କୁ ଘରେ ଛାଡ଼ିଦେବେ। ସେଦିନ ସେମାନଙ୍କ କାର୍ ମଉସା ଚଳେଇଲେ। ଏମିତି କଥାବାର୍ତ୍ତା ଚାଲିଥାଏ ଗୁଣ୍ଡାଙ୍କ ସହିତ, ନା ମଉସା କାର୍ ଚଲାଉଥାନ୍ତି ଆଉ ଗୁଣ୍ଡା ପଛରେ ବସିଥାନ୍ତି, ଏମିତି କଥାବାର୍ତ୍ତା ଚାଲିଥାଏ। ଗୁଣ୍ଡାମାନେ ଇଶାରେ କେତେ କ'ଣ କହିଯାଉଥାନ୍ତି, କେତେ ବଟି ଆଦାୟ କରିଛନ୍ତି, କେତେ ଲୋକଙ୍କୁ ଅପହରଣ କରିଛନ୍ତି, କେତେ ଲୋକଙ୍କୁ ମାରିଛନ୍ତି। ମଉସା ସବୁ ଶୁଣୁଥିଲେ। ଗାଡ଼ି ଗଡ଼ି ଚାଲିଛି, ହଠାତ୍ ଗୋଟେ ପୋଲ ଉପରେ ଗାଡ଼ିର କବାଟ ଖୋଲିକି ଡେଇଁ ପଡ଼ିଲେ ମଉସା, ଓ ଗାଡ଼ି ସେ ଦୁଇଟା ଗୁଣ୍ଡାଙ୍କ ସହ ପୋଲରୁ ତଳକୁ ଖସି ପଡ଼ିଲା ଆଉ ସମ୍ପୂର୍ଣ୍ଣ ଦହନ।
ତାପରେ ବାବୁନା କହୁଛି, ଏକଥା ମୁଁ ଜାଣିପାରିନଥାନ୍ତି ଯଦି ମଉସା ଦିନେ ମୋ ପାଖକୁ ଆସି ମୋ ସାହାଯ୍ୟ ଲୋଡ଼ି ନଥାନ୍ତେ। ସେ ମଝିରେ କିଛି ମାସ ପାଇଁ କୁଆଡ଼େ ପଳେଇଥିଲେ, ମନେଥିବ? ସିଏ ଆମ ପାଖ ଜିଲ୍ଲାର ଗୋଟେ ମନ୍ଦିର ଆଗରେ ଭିକ ମାଗୁଥିଲେ, ଗୋଟେ ଭିକାରୀ ସଂସ୍ଥା ମାଧ୍ୟମରେ। ତାଙ୍କୁ କେଉଁଠୁ ଖବର ମିଳିଥିଲା ଯେ କେଉଁଠୁ ଗୋଟେ ଖବର ମିଳିଥିଲା ସେଠି କିଛି ଡ୍ରଗ୍ସ ଓ ବ୍ରାଉନ୍ ସୁଗାର ବେପାରୀ ଆସନ୍ତି। ଧୀରେ ଧୀରେ ମଉସା କିଛି ବ୍ରାଉନ୍ ସୁଗାର ବେପାରୀଙ୍କ ପାଇଁ କାମ କଲେ। ସକାଳେ ବାଇକ୍ରେ ଆସିବେ, ଗୋଟେ ଜାଗାରେ ବେଶ ହେଇକି ମନ୍ଦିର ପାଖକୁ ଆସିବେ, ମାନେ ଭିକାରୀ ବେଶରେ। ତାଙ୍କ ପାଖରୁ ଲୋକ ବ୍ରାଉନ୍ ସୁଗାର କିଣନ୍ତି, ପୁଣି ରାତିରେ ସେ ବାଇକ୍ ରଖିବା ଜାଗାକୁ ଯାଇ କପଡ଼ା ବଦଳେଇକି ଘରକୁ ଯିବେ ବାଇକ୍ରେ। ବେଳେବେଳେ ରାତିରେ ବ୍ରାଉନ୍ ସୁଗାର ବେପାରୀ ମଉସାଙ୍କୁ କହୁଥିଲେ ସେମାନଙ୍କୁ ଘରେ ଛାଡ଼ିଦେବାକୁ, ମାନେ ସାଙ୍ଗ ହେଇଯାଇଥିଲେ ବେପାରୀ ଗୁଡ଼ା ମଉସାଙ୍କର। ଦିନେ ମଉସା ମୋତେ ଫୋନ୍ କରିକି ଡାକିଲେ ଓ କିଛି କହିଲେ, ମୁଁ ମୋଟେ ମଙ୍ଗିଲିନି, କିନ୍ତୁ ମଉସା ମୋତେ ବାଧ୍ୟ କଲେ। କିଛି ଦିନ ମୁଁ ସେ ଜାଗାରେ ଗୋଟେ ହୋଟେଲରେ ରହିଲି। ଦିନେ ରାତିରେ ମଉସା ଫୋନ୍ କଲେ, ମୁଁ ବାଇକ୍ ଧରି ବାହାରିଲି। ମଉସା ଗାଡ଼ି ଚଲାଉଥାନ୍ତି, ତାଙ୍କ ପଛରେ ଜଣେ ବ୍ରାଉନ୍ ସୁଗାର ବେପାରୀ। ମୁଁ ଗାଡ଼ି ନେଇକି ଜୋରରେ ମାଡ଼ କଲି ମଉସାଙ୍କ ଗାଡ଼ିରେ, ଦୁଇଜଣ ପଡ଼ିଗଲେ ଗାଡ଼ିରୁ ଓ ପୁରା ଦରମରା ଅବସ୍ଥା। ମଉସା ହଠାତ୍ କିନା ଗୋଟେ ପଥରରେ ଛେଚିଦେଲେ ସେ ଲୋକର ମୁଣ୍ଡକୁ। ତୃତୀୟ ଓ ଶେଷ ଘଟଣା। ଦିନେ ଖବର ଆସିଥିଲା ଯେ ଗୋଟେ କୋଉ ନାମୀ ଲୋକ କୋଉ ଗାଁ ଝିଅର ବଳାତ୍କାର କରିଛି, କିନ୍ତୁ କିଛି ସୁରକ୍ଷା ବିଭାଗ କିନ୍ତୁ ଯେଉଁ ସୁରକ୍ଷା ବିଭାଗ କିଛି ପଦକ୍ଷେପ ନେଉନି। ମୋତେ ଖାଲି କହିଥିଲେ ମଉସା ଯେ ସେ ନାମୀ ଲୋକ ଘରେ କିଛି କାମ ପାଇବାକୁ ଯାଉଛନ୍ତି। ପରେ ଶୁଣିବାକୁ ପାଇଲି ଯେ ମଉସା ସେ ବଡ଼ ଲୋକ ଘରେ ରୋଷେଇ କାମ କରୁଥିଲେ, ଦିନେ ସୁଯୋଗ ପାଇକି ତା ଖାଇବାରେ ବିଷ ମିଶାଇଦେଲେ। ଏ ସମୟରେ ମଉସା ସେଠୁ ଖସିବାକୁ ଚେଷ୍ଟା କରୁଥିଲେ, ନାମୀ ଲୋକଟା ରକ୍ତ ବାନ୍ତି କରିକି ଉପରୁ ଚିଲେଇଲା, ଆବେ ଧର ବେ ସେ। ନାମୀ ଲୋକର ଜଗୁଆଳି ମଉସା ପଛରେ ଗୋଡ଼େଇଲା ଓ ଗୋଟେ ଗୁଳି ମାରିଲା। ଏସବୁ କଥା ଶୁଣିଲା ପରେ ମାଉସୀ ଯେମିତି ଟିକେ ଖୁସି ଲାଗୁଥିଲେ, ବହୁତ ଦିନର ମନ କଷ୍ଟ ଯେମିତି ଟିକେ କମ୍ ହୋଇଯାଇଥିଲା। ବାବୁନା ମାଉସୀଙ୍କୁ ପଚାରିଲା, ମାଉସୀ କହିଲୁ, ଯଦି ମୋ ପରିବାର ସହିତ କିଛି ଅସୁବିଧା ହେଲା ତାହେଲେ ମୁଁ କ'ଣ କରିବି? ମାଉସୀ କହିଲେ, ଦେଖ ବାବୁ, ମଉସା ଯାହା କଲେ ସେଇଟା ମଉସା ଆଉ ମୋର ପ୍ରତିଶୋଧ ଥିଲା, କିନ୍ତୁ ତୁ କ'ଣ କରିବୁ ସେଇଟା ତୁ ଭାବିବୁ, ମୁଁ କିଛି କହିପାରିବିନି ସେ ବିଷୟରେ। କିଛି ମାସ ପରେ ବାବୁନା ପାଖ ଜିଲ୍ଲାର ଗୋଟେ ଜାଗାକୁ ଯାଇଥିଲା। ସେଠି ଯାହା ଦେଖିଲା ନିଜ ଆଖିରେ ସେଟାକୁ, ମାନେ ସେ ନିଜ ଆଖିରେ ଯାହା ଦେଖିଲା ସେଟାକୁ ସେ ବିଶ୍ୱାସ କରିପାରିଲାନି। ମାଉସୀ ସେଠାର ଗୋଟେ ବଡ଼ ମନ୍ଦିର ଆଗରେ ଭିକ ମାଗୁଥିଲେ। ଧନ୍ୟବାଦ। ଏ ଗପଟି ସମ୍ପୂର୍ଣ୍ଣ କାଳ୍ପନିକ। ରହୁଛି ଆଜ୍ଞା।
ଆଶିଷ କୁମାର ନାୟକ।